ପରୀକ୍ଷା ରେ ଜଳିକିଆ କୋଉ କାଇଦାରେ କୋଉଠି କଣ ସେମିତି ହେଲା ଯେ ତୋ ତ ସେମିତି ହବାର ଥିଲା ହେଲା ମୁଁ କଣ କରିବି ମୁଁ ଟିକେ ଗଣେ ଫଗୁଣ ଚୈତ୍ର ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଆଶ୍ୱିନ ତୋର ତ ଦଶ ମାସ ହେଇଗଲାଣି ହବାର ଥିଲା ହେଲା ମୁଁ କଣ କରିବି ଭାଇ ଓହୋଖିଆ ଯଦି ତମକୁ ନେଇ ମୁଁ ମୋ ପାଖରେ ରଖିବି ତମକୁ ମୋର କେତେଟା ପ୍ରଶ୍ନ ପଚାରିବାର ଅଛି Thank you.
ଚାରି ଜାତି କହିପାରିବି, ଯେ ସ୍ତ୍ରୀ ଲୋକ ପୁଣି ମତେ ପ୍ରଶ୍ନ ପଚାରିବ, ମୁଁ ଆର ଆନ୍ସର ଦେଇପାରିବିନି। କହିବି କହିବି ଏ ରଙ୍ଗ ରଙ୍ଗଲି ଏ ତୁହେଁ ନାଲି ଲୋ ବୋଲୋ ନାଲି ଜାନାଲି ମନ୍ଦାର ବୋଲୋ ନାଲି ଜାନାଲି ମନ୍ଦାର ଆହୁରି ନାଲି ହେତେ ବି ବତାଇଲ ବୋଲୋ ତୋହରି ମଥା ସିନ୍ଦୁର। ଆଚ୍ଛା ହଉ, ଏବେ ମୁଁ କଳା ପଚାରିବି। କଳା ହଁ, କଳା ଚାରି ଜାତି କହ ରେ ମଉସା। ଏବେ କଳା ଚାରି ଜାତି କହ, କଳା ଚାରି ଜାତି ନ କହି ପାରିଲେ ମଉସା ପୁଣି ମାରିବୁ ରହ। ସ୍ତ୍ରୀ ଲୋକ ମାନଙ୍କର ଆମେ କୁଆଡେ ଉଙ୍କୁଣୀ ବାଛୁ? କହିବି ତ କହିବି, ଏ କାଉ କୋଇଲି ଏ ତୁହେଁ କଳା ଲୋ ବୋଲୋ କଳା ମହାନଦୀ ପାଣି ବୋଲୋ କଳା ମହାନଦୀ ପାଣି ଆହୁରି କଳା ହେତେ ବି ବତାଇଲ ବୋଲୋ ତୋହରି ବାନ୍ଧିବା ବେଣି। ଯେଝା ରାସ୍ତାରେ ଯେଝା ଯିବା, ଚାଲ ମଉସା। ହଁ, ଏବେ ଗୋଟେ କାମ କର। କଣ କଣ? ଏବେ ଆଉ ସେ ସଂସ୍ଥା କରିବାନି, ଆଉ ପାଲ ଉଠା ଲାଇଟ ଲିବା। ପାଲ ଉଠା ଲାଇଟ ଲିବା, ପାଲ ଉଠା ଲାଇଟ ଲିବା, ସିଏ ତ ନିଶ୍ଚୟ ହବ। ଆଗ କିଏ କୋଉ ରାସ୍ତାରେ ଯିବ ଡିସିସନ ନିଅ। ମୁଁ ସଜନକୁ ନେଇ ଏଇ ଦିଗରେ ଯାଉଛି। ସଜନକୁ ନେଇ ସେ ଦିଗରେ ଯିବି, ଆଉ ମୁଁ ତ ମୋ ସଜନକୁ ନେଇ ହେଇଟି। ମଉସା ଶଶୁର ବାପା, ଗୋଟିଏ କଥା କହିବି, ରଖିବ ତ? ନିଶ୍ଚୟ ରଖିବ ତ? ରଖିବ, ନିଶ୍ଚିତ ନିଶ୍ଚିତ। ହତାଶିଆ ଶଶୁର ଏ ଧରିବନି ଦୋଷ।